ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲିକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ସାହିତ୍ୟ ବହିର ଟିକି ଟିକି ପାଠକୁ ପଢ଼ିବା। ତାହେଲେ ପିଲାମାନେ, ପ୍ରଥମେ ମୁଁ ଗାଉଛି, ତୁମେ ମନ ଦେଇ ଶୁଣ। ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ବଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୁଫା କରନ୍ତେ କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ବାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମୂର୍ତ୍ତି ପିଲାଏ ଜନ୍ମ କରିବ ସାର। ଏବେ ମୁଁ ଯେପରି ଗାଇଲି, ତୁମେମାନେ ମଧ୍ୟ ସେହିପରି ବହିରୁ ପ୍ରାକ୍ଟିସ୍ କରିବ ଆଉ ଏ ପାଠଟିକୁ ମନେ ରଖିବ।